ଯେହେତୁ କନ୍ୟା ରତ୍ନ ପରମ୍ପରା ରହିଛି, ପୂଜା ପରମ୍ପରା ରହିଛି, ତେଣୁ ମହିଳାମାନେ ମଧ୍ୟ ସ୍ୱତନ୍ତ୍ର ଭାବେ ଆସିଛନ୍ତି ଦର୍ଶନ କରି। କଣ କହିବେ, କୋଉଠୁ ଆସିଥିଲେ? ବରହମପୁର। ଆଜି ମଙ୍ଗଳବାର ରହିଛି, କେମିତି ଭିଡ? କଣ କହିଲେ, ମଙ୍ଗଳବାର ରହିଛି ଆଜି ଭିଡ? ଆଜି ବହୁତ ଭିଡ ଅଛି, ଅପେକ୍ଷା କର, ଅଧଘଣ୍ଟା ହେଇଯିବଣି। ହଁ, କୋଉଠୁ ଆସିଥିଲେ? ଆମେ ଆସିଛୁ ବରହମପୁର ଶକ୍ତିନଗର ଲୋଚାପଡା, ମାଙ୍କୁ ଦେଖି ବହୁତ ଖୁସି ଲାଗିବ, ସେଥିଲାଗି ଆସିଛୁ। ବୈଷମ ଜଗିନୁ, ଅଧଘଣ୍ଟା ହେଇଛି ଆସିବା। ମଙ୍ଗଳବାର ଦେଖିଲେ ମାଙ୍କୁ, ମାଙ୍କର ପ୍ରିୟ ବାର, ମାଙ୍କର ପ୍ରିୟ ବାର ତ, ସେଥିଲାଗି ମାଙ୍କୁ ଦର୍ଶନ କରିବୁ ଆଉ ପାଦ ବି ଧୋଇବୁ, ସେ ଆଶାରେ ଆସିଛୁ। ଆଶା ନେଇ ଆସିଛନ୍ତି, ମାଙ୍କର ଆଜି ପାଦ ଧୋଇକି ଯିବେ, ଯେତେବେଳେ ଘଟ ବାହାରେ ସେତେବେଳେ ପାଦ ଧୁଆଯାଏ, ତେଣୁ ମାଙ୍କର ଆଜି ଆଶିଷ କରୁଣା ଲାଭ କରିବେ। କୋଉଠୁ ଆସିଥିଲେ, କୋଉଠୁ ଆସିଥିଲେ? ଆଜ୍ଞା ବରହମପୁର ଆସିଛି। କହିବେ ମଙ୍ଗଳବାର ଆଜି କେମିତି? ମା ଠାକୁରାଣୀଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଲୋକ ଭିଡ ଥିବାରୁ ଦେଖି ବହୁତ ଖୁସି ଲାଗୁଛି, ସମସ୍ତଙ୍କ ମନସ୍କାମନା ପୂରଣ କରୁଛନ୍ତି ମା, ସେଥିପାଇଁ ସମସ୍ତେ ନିଜ ନିଜ ମନରେ ଆଶା ରଖିକି ମା ଠାକୁରାଣୀଙ୍କ ଦର୍ଶନ ପାଇଁ ଆସିଛନ୍ତି। ଆଉ ଲୋକମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି, ଯେହେତୁ ଏବେ ସବୁ ସ୍କୁଲ ସବୁ ଛୁଟି ଅଛି, ତାହେଲେ ଆହୁରି ବହୁତ ଭିଡ ଦେଖାଯାଉଛି, ସବୁ ଝିଅମାନେ ମାଙ୍କ ଘରକୁ ଆସିଛନ୍ତି ମା ଠାକୁରାଣୀଙ୍କ ଦର୍ଶନ ପାଇଁ। ମାଙ୍କ ଦର୍ଶନ ପାଇଁ ସମସ୍ତେ ଆସିଛନ୍ତି, ଆଶିଷ ଲାଭ କରିବା ପାଇଁ ସମସ୍ତେ ଆସିଛନ୍ତି। କଣ କହିବେ, ଅପେକ୍ଷା କରିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ, କେମିତି? ମାଙ୍କ ଦର୍ଶନ ବହୁତ ଭଲ ଅଛି ଏବେ, ମୁଁ ତ ଆକ୍ଚୁଆଲି ମୁଁ ଆନ୍ଧ୍ର ଆସିଛି, ଏବେ ଫାର୍ଷ୍ଟ ଟାଇମ୍ ମୁଁ ମାଙ୍କର ଦର୍ଶନ ମୁଁ ଦର୍ଶନ କରୁଛି, ଏତେ ଏତେ ଗୋଲରେ ଦର୍ଶନ କଲେ ବହୁତ ଖୁସି ଲାଗୁଛି, ବହୁତ ବହୁତ ମନକୁ ବହୁତ ଖୁସି ଲାଗୁଛି। ଶୁଣିଥିଲେ ମାଙ୍କ ବିଷୟରେ? ଶୁଣିଥିଲେ ଆଗରୁ? ମାଙ୍କର ବିଷୟରେ ମୁଁ ଶୁଣିଥିଲି, କେବେ ମୁଁ ଆସିନି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍, ମୁଁ ତ ଏଇଠିକି ଆନ୍ଧ୍ର ଅଛି, ଆନ୍ଧ୍ର ଆସିକି ମୁଁ ଏଠି ସେଟଲ ହେଇଛି, ଏବେ ବହୁତ ଖୁସି ଲାଗୁଛି ମାଙ୍କ ଦର୍ଶନ କରିବା ଯାଉଥିଲେ ମତେ। ଥ୍ୟାଙ୍କ ୟୁ। ତାପରେ ଏଇ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି ଦର୍ଶନ କରିବା ପାଇଁ ମାଙ୍କୁ। ଆଜ୍ଞା, କଣ ମାଙ୍କର ମହିମା କଣ? ମାଙ୍କ ବିଷୟରେ ବହୁତ ଶୁଣିଛୁ, ପ୍ରତି 2 ବର୍ଷ ଥରେ ତାଙ୍କ ଯାତ୍ରା ହୁଏ, ଯାତ୍ରାଟା ବନ୍ଦ ଥିବା 3 ବର୍ଷ ହେଲାଣି କରୋନା ପାଇଁ, ଏମିତି ଏ ବର୍ଷ ହେଇଛୁ ହେଇଛି, ଲୋକମାନଙ୍କୁ ଭଲ ଲାଗୁଛି, ବହୁତ ସଂଖ୍ୟା ଲୋକ ଆସୁଛନ୍ତି ଦେଖୁଛନ୍ତି, ମାଙ୍କର ପ୍ରତ୍ୟକ୍ଷ ଇଏ ଅଛି ବୋଲି, ଧାନ ଅଛି ବୋଲି ସମସ୍ତେ ଜାଣନ୍ତି, ତେଣୁ ବହୁ ସଂଖ୍ୟାରେ ଲୋକ ଉପକୃତ ଅଛନ୍ତି, ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି। ଆଜ୍ଞା, ମଙ୍ଗଳବାର ଟିକେ ରହିଛି, ଗହଳି ଟିକେ ରହିଛି ଆଜି? ନିଶ୍ଚିତ ଭାବରେ ଏ ଯାତ୍ରା ହଉଛି ବହୁତ ପରମ୍ପରା, ଏ ପରମ୍ପରା ହିସାବରେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା, ଏ ଯାତ୍ରା ନିଶ୍ଚିତ ଭାବେ ସଦାବେଳେ ଏ ସରିଲା ପର୍ଯ୍ୟନ୍ତ ଏତିକି ଗହଳି ରହିବ। ନିଶ୍ଚିତ ଭାବେ ଭାରତ ଓଡ଼ିଶାର ଅଣକୋଣରୁ ଲୋକ ଏଠିକି ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଏଠିକି ଆସୁଛନ୍ତି, ଆସିବେ, ଏଭଳି ଗହଳି ରହିବ। ଅଳ୍ପ ଦିନ ରହିଲା ଆଜ୍ଞା ଯାତ୍ରା, ଟିକେ ମନରେ କଷ୍ଟ ଥିବ ମଧ୍ୟ, କିନ୍ତୁ ଯାତ୍ରା ଏନ୍ଜୟ। ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି ବୁଢ଼ୀ ଠାକୁରାଣୀଙ୍କ ଉପରେ, ଯେ ମା ଯଦି ତାଙ୍କ ମା ଘରକୁ ଆସେ ସେ ସବୁବେଳେ ହସ ଖୁସିରେ ରୁହନ୍ତି, ଏଇଠିକି ଆସିକି ଯଦି କିଏ ପ୍ରାର୍ଥନା କରେ ଖୋଲା ହୃଦୟରେ, ତାକୁ ସେ ତାଙ୍କର ତାଙ୍କ କଥା ମା ଶୁଣନ୍ତି, ତେଣୁ ଏ ଗହଳି ରହିବ ଏଠି। ତାପରେ ଇଏ ପ୍ରତ୍ୟକ୍ଷ ଦେବୀ ମା ଶୁଣନ୍ତି ସମସ୍ତଙ୍କର, ଯେତେବେଳେ ଡାକ ଶୁଣନ୍ତି, ଅଳିଅଝଟ କରି ଯାହା ମାଗନ୍ତି ତାହା ମଧ୍ୟ ପ୍ରାପ୍ତ ହୋଇପାରିଲେ, ଅନେକ ପ୍ରତିକ୍ରିୟା ଆପଣ ଶୁଣିଛନ୍ତି।